ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଶୋକା ମାର୍କେଟ ବ୍ୟବସାୟୀ ସଂଘର ବିକ୍ଷୋଭ ରାସ୍ତାରୋକ ବିନା ନୋଟିସ୍ରେ ବିଦ୍ୟୁତ୍ ଓ ପାଣି ସଂଯୋଗ କାଟି ଦିଆଯାଇଥିବା ଅଭିଯୋଗ କରିଛି ଅଶୋକା ମାର୍କେଟ ବ୍ୟବସାୟୀ ସଂଘ। ଏଥିସହ ମାର୍କେଟକୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ଗତ ରାତିରେ ବିଡିଏ ପକ୍ଷରୁ ଖୋଳି ଦିଆଯାଇଛି। ପୂର୍ବରୁ ଅଶୋକା ମାର୍କେଟ ଖାଲି କରିବା ପାଇଁ ବ୍ୟବସାୟୀମାନଙ୍କୁ ନୋଟିସ୍ ଦିଆଯାଇଥିଲା। ସୋମବାର ପର୍ଯ୍ୟନ୍ତ ଏହାର ମହଲତ ଥିଲା। ଏହା ପୂର୍ବରୁ ବିଦ୍ୟୁତ୍ ଓ ପାଣି ସଂଯୋଗ କାଟି ଦିଆଯାଇଛି। ଏହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତାରୋକ କରିଥିଲେ, ଫଳରେ କିଛି ସମୟ ପାଇଁ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ମଧ୍ୟରେ ଯାଆସ ବାଧାପ୍ରାପ୍ତ ହୋଇଥିଲା। ପୁଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ଆମର ଲାଇନ୍ ଆଉ ପାଣି ଅଲରେଡି କାଟି ଦେଇଛନ୍ତି। ମୋର ଯେହେତୁ ଖାଦ୍ୟର ଆଇଟମ ସେଇଟା ମୋର ଫ୍ରୋଜେନ୍ ଆସେ ବମ୍ବେରୁ, ତ ଅଲରେଡି ମୋର ପାଞ୍ଚ ଛଅ ଘଣ୍ଟା ଅଲରେଡି ଲସ୍ ହେଇଗଲାଣି। ରାତି ଚାରିଟାରୁ ଏମାନେ ଆସିକିନା ଅଲରେଡି ବିନା ନୋଟିସ୍ରେ ଆମକୁ ମାନେ ଖୋଳିକିନା ଅଲରେଡି ଦୋକାନ ଯାଏ ଭାଙ୍ଗି ଦେଇଛନ୍ତି। ମୋର ଏଠି ଅଶୋକା ମାର୍କେଟ ଫାର୍ଷ୍ଟ ଫ୍ଲୋର୍ରେ ଗୋଟେ ଦୋକାନ ଅଛି, ଆକ୍ୱାରିୟମ୍ ଦୋକାନ। ତ ବର୍ତ୍ତମାନ ଆମେ ହଠାତ୍ ରାତିରେ ଦୋକାନ ବନ୍ଦ କରିକି ଯାଇଛୁ, ସକାଳୁ ଶୁଣିବାକୁ ପାଇଲୁ ଯେ ଏମିତି ମାନେ ଭୋରରୁ ଆସିକି ଇଲିଗାଲି ଏଇଠି ଖୋଳିକି ପଳାଇଛନ୍ତି। ରାସ୍ତାଟା ଖୋଳିବାର କୌଣସି ଅଯଥା ଦରକାର ନଥିଲା। ଆଉ ଦ୍ୱିତୀୟ କଥା, ସେମାନେ ୱିଦାଉଟ୍ ନୋଟିସ୍ରେ ପାଣି ଲାଇନ୍ ଏବଂ ଇଲେକ୍ଟ୍ରିସିଟି ଲାଇନ୍।